ବୋଉ ଟିକେ ଚା ଦେଲ। ମୁଁ ଦେଇପାରିବିନି। ଆରେ ଚା ଦଉନା। ମୁଁ ଦେଇପାରିବିନି। ଆରେ କଣ? ଆରେ ଚା। ଆରେ କଣ? ଯା ମତେ କାଇଁ ଦବୁ ତୁ ଫୋନ କରୁଛୁ ତାକୁ ଯା ନା ସାଙ୍ଗ ଏ କଣ ମତେ ଭାତ କରିଦେଲ ଆମ ଘରକୁ ଆମ ଘରେ ରହୁଛ ଆମ ଘରକୁ ଆମ ଘରେ ଭଲ ଏଇ ପା ଆସିଗଲା ସାଙ୍ଗ ଆଉ ଆସ ଏ ମା ମା ଏ ମା ଇଏ କିଏ ଇଏ ମୋ ସାଙ୍ଗ ଚାଲ ଭିତରୁ ମୋ ମା ଟିକେ ଯା ଆଣେ ଏଇଠି ସାଙ୍ଗ ବୋ ଟିକେ ଚାହା ଆଣିବୁ ଯା ମା ଟିକେ ଚାହା ଆଣେ ସାଙ୍ଗ ଆଣେ ମା ମୁଁ ଆଣିବିନି ଆଣେ ମା ଖାଇବନି ଆଉ ଜଣେ କାଇଁ ଖାଇବ